ଧରିକି ଘରୁ ପଳାଥିଲା ଯାହା କହିବ କି କହିବ ଯେ ଚୋରି କେମିତି ହେଲା ଘରୁ ପୁରା ଧରି ପଳାଇଛି ରାତିରେ? ଦିନ ବେଳେ ଦିନ ବେଳେ ହାଟକୁ ପଡ଼ିଲି ଆଉ ମୋ ୱାଇଫ୍ ପଡ଼ିଲେ ଝାଡ଼ା ଟାଟା ଲଗେଇ ଦେଇଛି ସେ କେତେବେଳେ ଧରିକି ପଳେଇ ଆସିଛି ସେ ୱାଇଫ୍ ଝାଡ଼ା ଗଲା ବେଳେ ଧରିକି ପଳେଇ ଆସିଛି ଛୁଆ ତା ଗୋଟେ ବାୟାଟା ବୋଲୁଛ ବାୟାଟା ବୋଲୁଛ ପଇସା ପତ୍ର ଥିଲା? ନା ନା କିଛି ରୂପା ଏକା ଥିଲା ଆଉ ମୋର ମାନେ ମୋର ୱାଇଫ୍ର ରୂପା ପାଉଜିକା ଥିଲା ସେ ପାଉଜିକା ଥିଲା ଆଉ ମୋର ପୁଅର ଚେନ୍ଟା ରୂପା ଛେଲ ଥିଲା ଚେନ୍ଟା ଅଛି ବୋଲି କହୁଥିଲେ ନା ଆପଣ ଚେନ୍ଟା ଅଛି ବୋଲି ଯେ ଭାଇ ଆମ ଯେତିକି ଫୋନ୍ କରିକି ଯାଉ ଆଧାର କାର୍ଡ଼ ଦେଖିକି ଫୋନ୍ କଲେ ସେ ନାଇଁ ଆମେ ଫାଷ୍ଟ ଦେଖୁନ ଛୁଆ ମୋତେ ଆଣିକି ଦେଖିଲେ ଏମିତି ଜିନିଷ ଏମିତି ଆଉ ଏମାନେ ପାଇଥିଲେ କ'ଣ ଏମାନେ ଚିରି ଫିରିକି ଫିଙ୍ଗିକି ଖେଳିଥାନ୍ତେ। ହଁ ଆଧାର କାର୍ଡ଼ ଯେତେବେଳେ ଦେଖିଲ ଆଧାର କାର୍ଡ଼ କିଏ ଫିଙ୍ଗିବ? ନାଇଁ ନାଇଁ ପଇସା ନାଇଁ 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 ନିଅ ଭାଇ ମୁଁ ମୋ ଭାଇ ଭାଇ ସାନ ଭାଇଟା ତମେ ଯାଉ ହେଲ୍ପ କଲ ସେଇଟା ବୋର କଥା କିଛି ନାହିଁ ରଖ ପଇସା ଗୋଟା ରଖ ମୁଁ ତମ ଭାଇ ଆଗ ରଖ ଏଟା ପଇସା ଜିନିଷ ନାଇଁ ନାଇଁ ପଇସା ଜିନିଷ ହେଲ୍ପ କଲଟା ଭିଡ଼ ବଡ଼ କଥା ପାଇଲଟା ବଡ଼ କଥା ମୁଁ ତ ପାଇଲଟା ମୁଁ ତ ଖୁସି ମାନେ ଏତିକି ଖୁସି